ଆମ ପାଖରେ ଅଛନ୍ତି କେନ୍ଦ୍ରାପଡ଼ାର ବିଜେଡ଼ି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା। ଆଜି କଂଗ୍ରେସ ନିକିରିର କମାନେ ଆସି ମିଶିଛନ୍ତି, ଆସନ୍ତୁ ପଚାରି ବୁଝ। ଆକୁ ନିଶ୍ଚିତ ଭାବରେ ଏଥିରୁ ଆପଣମାନେ ଅନୁମାନ କରୁଥିବେ କଂଗ୍ରେସ ଦଳ ଭିତରେ କିଭଳି ଭାବରେ ଆଗ୍ରହ ତିଆରି ହେଲାଣି ବିଜୁ ଜନତା ଦଳ ସପକ୍ଷରେ, ଏବଂ ଏ କଥାର ପ୍ରମାଣ ରହିଛି କଂଗ୍ରେସ ଦଳର ବିଧାନସଭା ଟିକେଟ ପାଇଥିବା ଦୁଇଟି ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କ ଟିକେଟ ଫେରାଇ ଦେଇଛନ୍ତି। ଏ ସ୍ଥିତି ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ସେମାନେ ମଧ୍ୟ ଟିକେଟ ପାଇକି ସେମାନେ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ଆଜି କେନ୍ଦ୍ରାପଡ଼ାରେ ଯେଉଁ ନିକିରେଇ ନିର୍ବାଚନ ମଣ୍ଡଳୀରେ ନିକିରେଇ ପଞ୍ଚାୟତର ଯେଉଁ କଂଗ୍ରେସ ପ୍ରାର୍ଥୀମାନେ ଆସିକି କଂଗ୍ରେସ କର୍ମୀମାନେ ଆସିକି ଏଠି ଯୋଗ ଦେଲେ, ବିଭିନ୍ନ ଅଞ୍ଚଳରେ ସେ ବାତାବରଣ ତିଆରି ହୋଇସାରିଛି ଏବଂ ସେମାନଙ୍କ ପାଇଁ ସମୟର ଅଭାବ। ସେମାନେ ହୁଏତ ଅନେକ ଜାଗାରେ ଯୋଗ ଦେବେ ବା ନଦେବେ ମାନସିକ ସ୍ତରରେ ସ୍ଥିର କରିସାରିଲେଣି ବିଜୁ ଜନତା ଦଳ ସପକ୍ଷରେ ତାଙ୍କ ମତ ଏବଂ ରାୟ ଯିବ। ଏହା ଏକ ନିଶ୍ଚିତ ଭାବରେ ଏକ ସକାରାତ୍ମକ ମନୋଭାବ ତିଆରି ହୋଇଛି ଏବଂ କେନ୍ଦ୍ରାପଡ଼ାର ବିକାଶକୁ ଆଗକୁ ନେବାରେ ଇଏ ନିଶ୍ଚିତ ଭାବରେ ସହାୟ ହେବ। କାରଣ ସାରା ରାଜ୍ୟରେ ଯେଉଁ ବିକାଶର ହାୱା ତିଆରି ହୋଇଛି, ଏକ ପରିବର୍ତ୍ତନ ହାୱା ତିଆରି ହୋଇଛି, କେନ୍ଦ୍ରାପଡ଼ା ତା'ର କେନ୍ଦ୍ରବିନ୍ଦୁ ହେବ। କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥ ସ୍ୱାଭିମାନ ଉନ୍ନୟନକୁ ଆଗକୁ ନେବାରେ ସାରା ଓଡ଼ିଶାରେ ଯେଉଁ ଧାରା ତିଆରି କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଛନ୍ତି ତା ସୁନିଶ୍ଚିତ ହେବ। ଗୋଟିଏ କଥା ସାର୍, କାଲି ମୋଦି ଆସିଲା ବେଳେ କହୁଥିଲେ ଯେ ନବୀନ ପଟ୍ଟନାୟକ ଏଥର ଗାଦିରୁ ବିଚ୍ୟୁତ ହେବେ ବୋଲି, ଗାଦିରୁ ତାଙ୍କୁ ତଡ଼ାଯିବ ବୋଲି କହୁଥିଲେ, ଡବଲ ଇଞ୍ଜିନ୍ କାମ କରିବ କ'ଣ କରିବେ? ମୋଦି ବାସ୍ତବତା ସହିତ ଜମା ନାହାନ୍ତି। ପାଞ୍ଚ ବର୍ଷ ଧରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରି ଆସିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ସ୍ୱାଭିମାନକୁ କୁଠାରଘାତ କରିଛନ୍ତି, ଆମ ମହାନଦୀ ପାଣିକୁ ବନ୍ଦ କରିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାଇବାକୁ ବନ୍ଦ କରିଛନ୍ତି, ଟଙ୍କିକିଆ ଚାଉଳକୁ ବନ୍ଦ କରିଛନ୍ତି ଏବଂ ଦଳିତ ହରିଜନ ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍କୁ ବନ୍ଦ କରିଛନ୍ତି। ଅନେକ କଥା ଏଇଭଳି କଥା କରିଥିଲା ବେଳେ ଏଠି ଯେଉଁ ବାହାସ୍ଫୋଟ କରିକିନା ଯାଇଛନ୍ତି ତାକୁ ଓଡ଼ିଶାବାସୀ ବିଶ୍ୱାସ ତ କରିବେ ନାହିଁ, କେନ୍ଦ୍ରାପଡ଼ାର ସଚେତନ ନାଗରିକ ତାକୁ ପ୍ରତ୍ୟାଖ୍ୟାନ କରିବେ। 29 ତାରିଖ ଦିନ ଦୁଇଟାଯାକ ଶଙ୍ଖରେ ସେମାନେ ଭୋଟ୍ ଦେବେ ଏବଂ କଡ଼ା ଜବାବ ରଖିବେ, ମିଛ କହିବାର ପରିଣାମ ଚଖେଇବେ। କିପରି ସାର୍ ମୁଡ୍ ଅଛି ଭୋଟରମାନଙ୍କର? ଭୋଟର ମାନଙ୍କର ମୋତେ ଅନେକ ଭାବୁଥିଲେ ମୁଁ ଶେଷ ଦିନ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ସେଇ ଦୃଷ୍ଟିରୁ ଭୋଟରମାନଙ୍କୁ ଆପଣେଇବାରେ କେତେ ସମର୍ଥ ହେବି। ଆଜିର ଦିନରେ ଆପଣମାନେ ଦେଖୁଛନ୍ତି କି ଆଗ୍ରହ ଦେଖାଯାଉଛି ଭୋଟରମାନଙ୍କ ଭିତରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ, ଚାରିଆଡ଼େ ବାତାବରଣ ଯେ ବିଜୁ ଜନତା ଦଳ ସପକ୍ଷରେ ଏବଂ 8-9 ଦିନ 10 ଦିନ ନିର୍ବାଚନ ପରିଚାଳନା ପରେ ମୋତେ ଲାଗିଲା 10-12 ଦିନ 15 ଦିନ ବହୁତ କମ୍ ସମୟ ନୁହଁ, କେବଳ 29 ତାରିଖ ଦିନ ପାଇଁ ଲୋକ ମନ ସ୍ଥିର କରିସାରିଲେଣି ଶଙ୍ଖ ଚିହ୍ନ ସପକ୍ଷରେ, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ସପକ୍ଷରେ ଏବଂ ଓଡ଼ିଶାର ବିକାଶ ସହିତ କେନ୍ଦ୍ରାପଡ଼ାର ବିକାଶ ସପକ୍ଷରେ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।